କୋଲକାତା କାଣ୍ଡର ଜହ୍ଲାଦ ସଞ୍ଜୟ ରାୟର ଆଜି ହେବ ପଲିଗ୍ରାଫ ଟେଷ୍ଟ। କୋଲକାତା ଆର୍ଜିକର ମେଡିକାଲ କଲେଜ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ସଞ୍ଜୟ ରାୟ। ଏ ମାମଲାରେ ଏପର୍ଯ୍ୟନ୍ତ କେବଳ ସଞ୍ଜୟ ରାୟ ହିଁ ଗିରଫ ହୋଇଛି। ସେ ପୂର୍ବରୁ ଅପରାଧ ସ୍ୱୀକାର କରିଥିଲା, ଏବେ ମିଛ ଧରା ପରୀକ୍ଷା ପୂର୍ବରୁ ସେ ପୁଣି ୟୁଟର୍ଣ୍ଣ ମାରିଛି। ଜେଲରେ ଥିବା ସଞ୍ଜୟ ରାୟ ନିଜକୁ ନିର୍ଦ୍ଦୋଷ ବୋଲି କହିଛି। ଦୁଷ୍କର୍ମ ଓ ହତ୍ୟା ସମ୍ପର୍କରେ ସେ କିଛି ବି ଜାଣିନଥିବା ଜେଲ୍ ଗାର୍ଡଙ୍କୁ ସଞ୍ଜୟ କହିଥିବା ସୂଚନା ମିଳିଛି। ଘଟଣା ଦିନ ରାତି 4ଟା ବେଳେ ସଞ୍ଜୟ ରାୟ ଆର୍ଜିକର ମେଡିକାଲରେ ଥିଲା। ସିସିଟିଭିରେ କଏଦ ହୋଇଛି ତାର ଭିଡ଼ିଓ। ସିବିଆଇକୁ ଏହି ଭିଡ଼ିଓ ହସ୍ତାନ୍ତର କରିଛି କୋଲକାତା ପୋଲିସ। ଗତକାଲି ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସମେତ 6 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରିଛି ସିବିଆଇ। ଆଜି ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ହେବ। ଦିଲ୍ଲୀର ଫରେନ୍ସିକ୍ ବିଶେଷଜ୍ଞ ଟିମ୍ ପଲିଗ୍ରାଫ ଟେଷ୍ଟ କରୁଛନ୍ତି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆଜି ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ କରାଯିବ, କ'ଣ ପ୍ରକ୍ରିୟା? ଯେ କୋଲକାତାର ପ୍ରେସିଡେନ୍ସି ଜେଲ୍ ହାସ୍ପାତାଳରେ ଆଜି ମୁଖ୍ୟ ଆସାମୀ ବୋଲି ଚର୍ଚ୍ଚିତ ହେଉଥିବା ଯେ ସଞ୍ଜୟ ରାୟଙ୍କର ଆଜି ପଲିଗ୍ରାଫ ଟେଷ୍ଟ ହେବ ଏବଂ ଏଥିପାଇଁ ପ୍ରସ୍ତୁତି କାର୍ଯ୍ୟ ତ ଆରମ୍ଭ ହୋଇଯାଇଛି ଏବଂ 10ଟା ପରେ ବିଶେଷଜ୍ଞ ଦଳ ହାସ୍ପାତାଳରେ ପହଞ୍ଚିବେ ଏବଂ ଜଣାପଡ଼ିଛି ଯେ ତାଙ୍କର ପଲିଗ୍ରାଫ ଟେଷ୍ଟ ହେବ ଏବଂ ମୋଟ 7 ଜଣଙ୍କ ପଲିଗ୍ରାଫ ଟେଷ୍ଟ ହେବା କଥା। ଗତକାଲି ସିବିଆଇର ମୁଖ୍ୟ ଦପ୍ତର ସିଜିଓ କମ୍ପ୍ଲେକ୍ସରେ ଗତକାଲି 6 ଜଣଙ୍କର ହୋଇଛି ଏବଂ ଏହା ମଧ୍ୟରେ ଆର୍ଜିକାର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ମଧ୍ୟ ଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଯେଉଁ ପ୍ରସଙ୍ଗ ଆସିଛି ଯେ ମୁଖ୍ୟ ଆସାମୀ ବୋଲି ଚର୍ଚ୍ଚା ହେଉଥିବା ସଞ୍ଜୟ ରାୟଙ୍କ ରାୟ ପୂର୍ବରୁ ନିଜେ ପ୍ରକାଶ୍ୟରେ କହିଥିଲେ ଯେ ହଁ ମୁଁ ବଳାତ୍କାର କରିଛି ବା ଏଇ ଘଟଣା ଘଟାଇଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ଅସ୍ୱୀକାର କରୁଛନ୍ତି ଯେ ଏଇ ଘଟଣା ସହିତ ସେ କୌଣସି ପ୍ରକାରରେ ଯୁକ୍ତ ନାହାନ୍ତି। ତେଣୁ ତେବେ ପଲିଗ୍ରାଫ ଟେଷ୍ଟ ପରେ ସମସ୍ତ ବିଷୟ ଜଣାପଡ଼ିବ ଏବଂ ଏହା ପରେ ଅନ୍ୟ ଏକ ଯେଉଁ ଟେଷ୍ଟ ଅଛି ସେ ବିଷୟରେ ମଧ୍ୟ ପରିକଳ୍ପନା ଗ୍ରହଣ କରାଯାଇଛି ଏବଂ ଗତକାଲି ଯେଉଁ 6 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେଇଛି ସେ ବିଷୟରେ ନିଷ୍କର୍ଷ କ'ଣ ବାହାରିଛି ତାହା ସିବିଆଇ ପରବର୍ତ୍ତୀ ପର୍ଯ୍ୟାୟରେ ରିପୋର୍ଟ ଦେବ। ଅନ୍ୟ ପକ୍ଷରେ ଏଇ ପଲିଗ୍ରାଫ ଟେଷ୍ଟ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ମନୋବିତ ମାନେ ଫରେନ୍ସିକ୍ ଦଳ ଏବଂ ଆନାସ୍ଥେସିଆ ଦଳ ବର୍ତ୍ତମାନ ପୂର୍ବରୁ ସଞ୍ଜୟ ସ୍ୱୀକାର କରିଥିଲା ଦୋଷ, ବର୍ତ୍ତମାନ ସମୟରେ ୟୁଟର୍ଣ୍ଣ ମାରିଛି ଏବଂ ପଲିଗ୍ରାଫ ଟେଷ୍ଟରେ କ'ଣ ଜଣାପଡ଼ୁଛି ତାହା ହିଁ ସବୁଠୁ ବଡ଼ କଥା। ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ।